निश्चय निश्चय गढ़ी मु तुम पाई नुआ संसार तुम्हें मो मथा सिंदूर तुम्हें मो मथा सिंदूर तुम्हारी स्नेह रे बाबा बंदना रे तुम्हारी स्नेह रे बाबा बंदना रे बड़ी चिम तुम पाई नुआ संसार तुम्हें मो मथा सिंदूरा तुम्हें मो मथा सिंदूरा केते अछने बड़ी दुनिया भांगी तो न जाओ मत पड़िया पानी रचिता सात जानवर तुम्हें मत सिंदूरा तुम्हें मत सिंदूरा सजीना मुसारी सजीना खींचा मरुदाय पंजूरी जेना बारे आसीबी सजीना मुसारी तुम हाथे हाथ दे कटाई भी दिन राति कोल झुलन सोई देखी अतीत स्मृति मो फिका उद्याने रंग तू बोली जना पट जीवन प्रेम दीप उज्जला तुम्हें मो मथा सिंदूरा तुम्हें मो मथा सिंदूरा बहुत ही गला वास्तव में तुम परी स्त्रीटा पाई मोर मणिपुर पानी पवन मुखरित होगा। अरे बाबा थाउ स्वामी थाउ से की प्रशंसा करवा कहीं सेमती जी अनेक प्रशंसा मत करना ताले मो दुनिया आगे पाद पकड़ चलवा सतरे लाज करी कलावती स्वामी लाज पर नारी गहना जाच भल भाव तुम ठीक अच्छे शुण मो कथा टे शुण प्री कौन कहवा जाऊ अंतपुर को जा स्वामी प्री शुण आपण अंतपुर को जीवा पूर्व आपण पर कहते से प्रजावासी किसी कथाटा अधा अधूरा रही जाइए कार्य आप संपूर्ण करके शीघ्र फेरी आस मुझे आपन को अपेक्षा करके रही। ठीक अच्छे प्री ठीक अच्छे स्वामी हे राजा विक्रम केसरी हे मणिपुर राज्य को थरे परिक्रमण करी से आसी। ठीक अच्छे स्वामी ताले आपने शीघ्र देखि फेरी आसीबे। ए सुना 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 कौन मो चिन्मयर जेमिति कोन से असुविधा हबने हमारे भी सुविधा असुविधा हबने दिया सापान तू मोर जीवन तू करते सापान तू मोर जीवन तू
ঠিক আছে স্বামী ଆପଣ ତାଠୁ ଶୀଘ୍ର ଫେରି ଆସିବେ ମୁଁ ଆପଣଙ୍କ ଅପେକ୍ଷାରେ ରହୁଛି ଏ କଳାପତି ସ୍ୱାମୀ ମୁଁ କଲି ଆଉ ଆଇଲି ଠିକ ଅଛି ସ୍ୱାମୀ ଆଉଛୁ ପହଞ୍ଚ ଠିକ ଅଛି ଠିକ ଅଛି ତା ଦେହ ପାଟି ବିଷୟରେ ଟିକେ ବୁଝିବୁ ନା ଆଉଛୁ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଠିକ ଅଛି ସ୍ୱାମୀ ଠିକ ଅଛି ମୁଁ ସମେତ ଯାଇଛନ୍ତି ସେ ପ୍ରଜାବାସୀଙ୍କ ମଙ୍ଗଳ କାମନା କରିବା ନିମନ୍ତେ ବୁଲାବୁଲି କରିକି ଚାଲି ଆସିବି କିନ୍ତୁ ମୋ ପିତା କ'ଣ ଅନେକ ଦିନ ହେଲେଣି ଏ ଝିଅର କିଛି ବି କଥା ମନେ ପଡ଼ୁନି ମୋତେ ତାଙ୍କର କ'ଣ ଯେ କହିବି ଦିନ ଉପରେ ଦିନ ବିତି ଯାଉଛି ସମୟ ଉପରେ ସମୟ ବିତି ଯାଉଛି ସତ କିନ୍ତୁ ତାଙ୍କର ଆସିବାର ବାଟ କେବେ ବି ଦେଖାଯାଉନି କ'ଣ ଯେ କହିବି ଏତେ ଶୀଘ୍ର ନିଜ ଜନ୍ମିତ କଲେ ଝିଅଟିକୁ ଭୁଲିଗଲେ ପାଶରି ଗଲେ ନାଇଁ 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 ତାଙ୍କ କଥା ମନେ ପକାଇବା ମୋ ପାଇଁ ଠିକ୍ ହେଉନି ଏହି ସମୟରେ ମୋ ସ୍ୱାମୀ ପରେ ଯାଇଛନ୍ତି ସେ ନିଶ୍ଚୟ ଅତି ଶୀଘ୍ର ଫେରି ଆସିବେ ତାହେଲେ ତାଙ୍କ ଆସିବା ପଥକୁ ମୁଁ ଏଠି କିଛି ସମୟ ଅପେକ୍ଷା କରେ ମୁଁ ସବୁଦିନ ଭାବରେ ଭଲରେ ଅଛି ଆରେ ଏଇନେ ତ ମୁଁ ମନେ ପକାଉଥିଲି ମୋ ବାପା ମୋ କଥା ମନେ ପକାଉଛନ୍ତି ନା ଭୁଲି ଯାଇଛନ୍ତି ଏ ବାପା ଶୁଣ ତମ ଝିଅର ମୁଇଷ ପ୍ରାଣୀପତ ଘେନ କରନ୍ତୁ ବାପା ଭଲରେ ଥାଲୋ ମା ସୌଭାଗ୍ୟବତୀ ବବ ଆଲୋ ମା କଲାବତୀ ହଁ ବାପା ଏ ମା କୋଳରେ କଣଟା ଧରିଛୁ କି ବାପା ହଲୋ ଆରେ ଆପଣ ଜାଣିନାହାନ୍ତି ବୋଧେ ଏ ହେଉଛି ପରା ମୋ ପୁଅ କଣ ଆଲୋ ମା କଲାବତୀ ବାପା ତ ନିଜ ପୁଅକୁ ଛାଡ଼ି ଦେଇକି ତୁ ପରାପର ପୁଅକୁ ତ ନିଜର କରୁଛୁ ବାପା ଆରେ ତୁମର ମତିପତି ଭ୍ରମ ହୋଇଯାଇଛି ବୋଧେ ସେଇଥିପାଇଁ ଏମିତି ସବୁ କହିଯାଉଛ ଏ ହେଉଛି ମୋ ପୁଅ ନାଇଲୋ ମା କଲାବତୀ ସେଇଟା ତୋର ପୁଅ ନୁହେଁ ତାହେଲେ କାହାର ପୁଅ ଶୁଣିବାକୁ ଚାହୁଁଛୁ ଆପଣ ଯଦି ଜାଣିଛନ୍ତି ତଥାପି ମୋତେ ବିଶ୍ୱାସ ହେଉନି ଏ ପରା ମୋ ପୁଅ ତାହେଲେ ଶୁଣି ଚାଲ ମା କଲାବତୀ କ'ଣ ଶୁଣେଇବ ମା କଲାବତୀ ହଁ ବାପା ଲୋ କଲାବତୀ ବୁଦ୍ଧି କି ହେଲା ତୋର ମତି ମା କଲାବତୀ ଲୋ କଲାବତୀ ବୁଦ୍ଧି କି ହେଲା ତୋର ମତି ଲୋ କଲାବତୀ ବୁଦ୍ଧି କି ହେଲା ତୋର ମତି ତୋର ପୁଅକୁ ନିଜର କହୁଅଛୁ ତୁହି ଏଠି ତୋର ପୁଅକୁ କହୁଛୁ ନିଜ ପୁଅ ଏଠି ତୁହି କଲାବତୀ तो पुआ को के उठी फिंगिलु लो कलावती तो
ପୁଅକୁ କେଉଁଠି ପିନ୍ଧିଲୁ ନାଇଁ ବାପା ଏ ଆପଣ କଣ କହୁଛନ୍ତି? ଏ ଆପଣ କଣ କହୁଛନ୍ତି ବାପା? ମା କଲାମତି ବାପା ଶୁଣିବାକୁ ଚାହୁଁଛୁ? ହଁ ବାପା ଯେତେବେଳେ ମାଲୋ ତୁ ତୋ ଛୁଆକୁ ଧରିକି ଆସୁଥିଲୁ ଏ ରାଜ୍ୟର ଲୋକମାନେ ତତେ ପରା ମାଡ଼ ମାରି ବିତାଡ଼ିତ କରିଦେଇଥିଲେ ଏ ମା କଲାବତୀ ମା କଲାବତୀ ବାପା ତୁ କଣ ଏବେ ରାଜରାଣୀ ହେଇଗଲୁ ସବୁ କଥାଟା ଭୁଲିଗଲୁ ନାଇଁ ବାପା ମୁଁ ରାଜ୍ୟର ରାଣୀ ହେଇଛି ସତ କିନ୍ତୁ ରାଜ୍ୟର ରାଣୀ ହେଇଛି କାହିଁକି ଜାଣିଛ ମୁଁ ନିଜ ଜୀବନକୁ ବଞ୍ଚେଇବା ପାଇଁ ଆଉ ମୋ ଏ ସୁପୁତ୍ରକୁ ମୋ ପାଖରେ ସବୁଦିନ ପାଇଁ ଗେଲ ବସର କରି ବଢ଼େଇବା ପାଇଁ। ଆଇଲୋ ମା କଲାବତୀ କଣ କହୁଛନ୍ତି ବାପା? ମୁଁ ଯାହା କହୁଛି ସତ କହୁଛି ତାହେଲେ ମୋ ପୁଅ ଗଲ କୁଆଡ଼େ? ମା କଲାବତୀ ବାପା ସେଦିନ ପରା ତୋ ପୁଅକୁ ସେ ରାଜ୍ୟର ଲୋକ ମାରି ମାରି ବିତାଡ଼ିତ କରିଦେଇଥିଲେ ତୋ ସହିତ ଏ ଆପଣ ସତ ଯେମିତି କଟା ଘରେ ଛୁନ ମାରିଲା ବୋଲି କାହିଁକି ମୁଁ ଛାତିରେ ଯନ୍ତ୍ରଣା ଦେଉଛି ବାପା କାହିଁକି ମୋତେ କିଲିବିଲି କରିବା ପାଇଁ ତ ମାରି ଚାଲି ଆସିଛ? ଆଲୋ ଏ ମା କଲାବତୀ ବାପା ତୁ ପରା ମୋ ନିଜ ଝିଅ ମୁଁ କଣ ତତେ ମିଛ କହିବି? ଆଲୋ ମା କଲାବତୀ ବାପା ତୁ ଯଦି ଆଉ କାହା ଝିଅ ହୋଇଥାନ୍ତୁ ତାହେଲେ ତତେ ମୁଁ ଲୁଚେଇ ବି ଦେଇଥାନ୍ତି ମୁଁ ପରା ତ ନିଜ ବାପା ତୁ ପରା ମୋ ନିଜ ଝିଅ ମା କଲାବତୀ ବାପା କେମିତି ତତେ ବା ମିଛ କହିବି? ତାହେଲେ ୟାକୁ ସିନା ମୋ ପୁତ୍ର ହିସାବରେ ଗିଳ ବସର କରି ବଢ଼ି ଆସିଛି ମୋ ପୁତ୍ର କୁଆଡ଼େ ଗଲା ତ ମୁଁ ଜାଣିପାରୁନି ବାପା ନା ତାହେଲେ ମୁଁ କେମିତି ମୋ ପୁଅକୁ ପାଇବି ଆଉ କେମିତି ମୋ ଦିନ ଉପରେ ଦିନ କାଳାତିପାତ କରିପାରିବି ବାପା କେମିତି ମୋ ଜୀବନ ବଞ୍ଚିବି ମୁଁ? ମାଲୋ କଲାବତୀ ବାପା ତତେ ରାଜ୍ୟରେ ହିଁ ରହିକି ତୋ ପୁଅକୁ ଖୋଜିବାକୁ ପଡ଼ିବ ଲୋ ମା କଲାବତୀ ମୁଁ କେମିତି ରାଜ୍ୟରେ ମୋ ପୁଅକୁ ଧରି ପାଇବି? ହଲୋ ମୋ ପୁଅ ତ ଖୋଳ ଛୁଆଟିଏ ସେ କୋଉଠି ବଞ୍ଚୁଛି କୋଉଠି ଜିଉଛି କଣ ଖାଇକି ରହୁଛି ମୁଁ ଆଜି ସେ କିଛି ବି ଜାଣିନି ମୋ ପୁତ୍ର ଗଳା କୁଆଡ଼େ ମୁଁ କିଛି ବି ଜାଣିନି ବାପା କେମିତି ଉପାୟରେ ମୁଁ ରାଜ୍ୟରେ ବଞ୍ଚି ରହିବି? ମାଲୋ ତୁ ମନ ଦୁଃଖ କର ନା ଲୋ ମା ତାହେଲେ କଣ କରିବି? ତ ଏ ବୁଢ଼ା ବାପ ଥିବା ପର୍ଯ୍ୟନ୍ତ ମୋ ଝିଅ କଲାବତୀର କିଛି ହେବାକୁ ଦେବି ମାଲୋ ବାପା ଏ ମା କଲାବତୀ ବାପା ତୁ ଯେଉଁ ପୁଅକୁ ତୋ କାଖରେ ଧରିଛୁ ହଁ ବାପା ତୁ ତାକୁ ବହିଷ୍କାର କରିବାକୁ ପଡ଼ିବ ଏ କଣ ଛଡ କେମିତି ମୁଁ ବହିଷ୍କାର କରିପାରିବି ବାପା? ଆଉ କଣ କରିବୁ ରେ ମା ତୁ କଣ ପର ପୁଅକୁ ଧରିକି ତୁ ଏମିତି ଥେଇ ଥେଇ ହେବୁ ତୋ ନିଜ ପୁଅ କଣ କାଙ୍ଗାଳ ପରି ବଞ୍ଚିବ ତୁ କଣ ସେମିତି ଚାହୁଁଛୁ? ନାଇଁ ବାପା ମୁଁ କେବେ ବି ସେମିତି ଚାହୁଁନି ମୁଁ ମୋ ପୁତ୍ରକୁ ସେମିତି ବି ଖୋଜିବାକୁ ପଡ଼ିବ ସେମିତି ମୋ ପୁଅକୁ ଫେରି ପାଇବାକୁ ପଡ଼ିବ। ହଲୋ ମା ମାଲୋ ବାପା ତୋ ଘରକୁ ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିଲି କି ଉଦ୍ଦେଶ୍ୟ ନେଇକି ଆସିଛନ୍ତି ବାପା? ହେଲେ କଣ ଛୁଆକୁ ଦେଖିକି ମୋ ମନ ଆଉ ବଲୁନି ଲୋ ମା କଣ ମନ ବୋଲୁନି ବାପା? ଦେଖିଲୋ ମା ଏବେ ତୋ ରାସ୍ତା ତୋ ଆଡ଼ରେ ମୁଁ ତ ବାପା ହିସାବରେ ଯାହା କହିଛି ମା କଳାବତୀ ବାପା ଏଥର ମୁଁ ଆସୁଲି ଦେଖିଲୋ ମା ଠିକ ଅଛି ବାପା
आपण ताले आसी पारंती ଦେଖିଲୁ ମା ଏ ରାଜ୍ୟରେ ସତର୍କ ହୋଇକି ରହିବୁ। ହଁ ବାପା ମୁଁ ତାହେଲେ ଆସୁଛି। ଠିକ ଅଛି ବାପା। ଆସୁଥିଲ ମା କଲାବତୀ। ହଁ ବାପା। ହଲୋ ସତକୁ ସତ ସେ ଦିନରେ ଛାତି ତର ହୃଦୟକୁ ଆଣି ଯଦି ମୁଁ ପୁଣି ଥରେ ମନେ ପକେଇବି ତାହେଲେ ମୁଁ ବଞ୍ଚିବା କଷ୍ଟକର ହେଇଯିବ। ଆରେ ରାଜାଙ୍କ ପରିବାର ଲୋକ ଯଦି ଯେତିକି ବେଲେ ମୋ ପୁତ୍ରକୁ ମୋ ଠାରୁ ଅଲଗା କରି ମୋତେ ମାଡ଼ ମାରିଛନ୍ତି ମୁଁ ବି ଛାଡ଼ିବିନି। ମୁଁ ବି ତାଙ୍କୁ ପ୍ରତିଶୋଧ ନେବି। ମୋ ପୁତ୍ର ଯୋଉଠି ଥାଉ ନା କାହିଁକି ମୁଁ ନିଶ୍ଚୟ ମୋ ଜୀବନ ଚାଲିଗଲେ ମଧ୍ୟ ମୋ ପୁତ୍ରକୁ ଖୋଜି ପାଇବି। ନିଶ୍ଚୟ ଖୋଜି ପାଇବି। ଏ କଳାବତୀ ଆଜିଠାରୁ ସାଜିଯିବ। ଆଉ ଏ କଳାବତୀ ଲେଖିବ ନିଜ କାହାଣୀ।